ନମସ୍କାର, ନ୍ୟୁଜ୍ ଟାଇମ୍ ପ୍ରୋକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଅକ୍ଷୟ ତୃତୀୟାରେ ପୁରୀରେ ହେଲା ରଥ କାଠ ଅନୁକୂଳ। ଆଜିଠାରୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଫନି ପାଇଁ ଉଜୁଡ଼ି ଯାଇଛି ସବୁଜିମା, ମାଟିରେ ଲୋଟି ପଡ଼ିଛି ବର୍ଷ ବର୍ଷର ଗଛ। ଗ୍ରୀଷ୍ମ ଋତୁରେ ବାତ୍ୟା, 43 ବର୍ଷର ରେକର୍ଡ ଭାଙ୍ଗିଲା ସାମୁଦ୍ରିକ ଝଡ଼ ଫନି। ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ର ପୁରୀରେ ତିନି ଠାକୁରଙ୍କ ରଥ କାମ ଅନୁକୂଳ ହୋଇଯାଇଛି। ବାତ୍ୟା ଫନି ପାଇଁ ସୁରୁଖୁରୁରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ରଥଖଳାରେ ତିନି ଧଉରା କାଠ ପୂଜା କରାଯିବା ସହ ଦେଉଳ ପୁରୋହିତ ସୁବର୍ଣ୍ଣ କୁରାଢ଼ୀରେ ଚୋଟ ମାରି ରଥ କାମ ଅନୁକୂଳ କରିଥିଲେ। ଘୋଷଯାତ୍ରା ପାଇଁ ଆଜିଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଫନି ପାଇଁ ଉଜୁଡ଼ି ଯାଇଛି ସବୁଜିମା, ମାଟିରେ ଲୋଟି ହୋଇ ପଡ଼ିଛନ୍ତି ବର୍ଷ ବର୍ଷର ପୁରୁଣା ଗଛ ସବୁ। ହେଲେ ଚେର ସହ ଉପୁଡ଼ି ପଡ଼ିଥିବା କିଛି ଗଛକୁ ପୁନଃ ରୋପଣ କରି ସବୁଜିମା ଫେରାଇ ଆଣିବାକୁ ପ୍ରୟାସ କରାଗଲେ କିଛି ବୃକ୍ଷ ପୁଣି ଥରେ ଛିଡ଼ା ହୋଇପାରିବେ। ଉପୁଡ଼ି ପଡ଼ିଥିବା ଗଛକୁ ପୁନଃ ରୋପଣ କରିବାକୁ ରାଜଧାନୀର କିଛି ଯୁବକ ଉଦ୍ୟମ ଜାରି ରଖିଛନ୍ତି। ମାଟି ଖୋଳି ପୁଣି ଥରେ ଗଛକୁ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବୃକ୍ଷପ୍ରେମୀ, ପ୍ରକୃତି ପ୍ରେମୀ ଓ ରାଜଧାନୀ ବାସିନ୍ଦା ଏଥିରୁ କିଛି ଶିକ୍ଷା ଲାଭ କରି ଗଛକୁ ପୁନଃ ରୋପଣ କଲେ କିଛି ସବୁଜିମା ଫେରି ଆସିପାରିବ। ଗ୍ରୀଷ୍ମ ଋତୁରେ ବାତ୍ୟା, ଓଡ଼ିଶାରେ 43 ବର୍ଷ ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ବିରଳରୁ ବିରଳତମ ଗ୍ରୀଷ୍ମକାଳୀନ ବାତ୍ୟା ଫନି। 150 ବର୍ଷ ଭିତରେ ପ୍ରଳୟଙ୍କାରୀ ବାତ୍ୟା ଓଡ଼ିଶା ଛୁଇଁବାରେ ତୃତୀୟ। କେହି କେବେ ଦେଖିନଥିଲେ ଏପ୍ରିଲ ଓ ମେ ମାସରେ ଭୟଙ୍କର ବାତ୍ୟାର ଏଭଳି ପ୍ରକୋପ। ପ୍ରତିବର୍ଷ ଏହି ସମୟରେ ଚାଲିଥାଏ ସୂର୍ଯ୍ୟଦେବଙ୍କ ରାଜ। ହେଲେ ଏବର୍ଷ କିନ୍ତୁ ବଦଳିଗଲା ପାଣିପାଗର ମିଜାଜ। ବଙ୍ଗୋପସାଗରରେ ଦାନା ବାନ୍ଧିଥିଲା ବାତ୍ୟା ଫନି। ଏତେ ଶକ୍ତିଶାଳୀ ଓ ପରାକ୍ରମୀ ଥିଲା ଯେ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଲା। ଗ୍ରୀଷ୍ମ ଋତୁରେ ବାତ୍ୟାକୁ ନେଇ ଏବେ ନାନା ଚର୍ଚ୍ଚା, ଆନ୍ତର୍ଜାତୀୟ ସ୍ତରରେ ବି ଆଲୋଚନା ହେଉଛି। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ହଠାତ୍ ଜଳବାୟୁରେ ପରିବର୍ତ୍ତନ ଏକ ପ୍ରମୁଖ କାରଣ। ପ୍ରତିବର୍ଷ ପ୍ରାକ୍ ମୌସୁମୀ ଜନିତ ବାତ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ସେଗୁଡ଼ିକ ସେତେ ପ୍ରଭାବୀ ହୋଇନଥାନ୍ତି। କିନ୍ତୁ ଫନି ଭଳି ଅତି ଭୟଙ୍କର ବାତ୍ୟା ସୃଷ୍ଟି ହେବା ଗ୍ରୀଷ୍ମ ଋତୁରେ ବିରଳ। 150 ବର୍ଷ ଭିତରେ ଫନି ଭଳି ବାତ୍ୟା ତୃତୀୟ। ସେହିପରି ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ 126 ବର୍ଷ ଭିତରେ ଏପ୍ରିଲ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ମାତ୍ର 14ଟି ସିଭିୟର ଟ୍ରପିକାଲ ସାଇକ୍ଲୋନ୍। ଏହା ଭିତରୁ କେବଳ 2008ରେ ସିଭିୟର ସାଇକ୍ଲୋନ୍ ନର୍ଗିସ୍ ଭାରତରେ ଲ୍ୟାଣ୍ଡଫଲ୍ କରିଥିଲା। କିନ୍ତୁ ଫନି 1999 ମହାବାତ୍ୟାର ସ୍ମୃତିକୁ ତାଜା କରିଦେଲା। ସୁପର ସାଇକ୍ଲୋନ୍ ଠାରୁ କୌଣସି ଗୁଣରେ କମ୍ ନଥିଲା ଫନିର ପ୍ରକୋପ ଓ ପ୍ରାଦୁର୍ଭାବ। Bureau report, news time pro. Update ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.newstimePro.com। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ଜାଣିବା ପାଇଁ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।